ମାଛ ଲୋଡ଼ ହେଉଛି ଗୋଟେ ମାଛ ଲୋଡ଼ ହେଉଛି ଏସବୁ ଆସିଥିଲେ ଶୁଖୁଆ ନା ମାଛ ସବୁ ମାଛ ଆସୁନ ଦେଖିଲେ ବରଫ ଏ ସବୁ ପ୍ୟାକିଂ ସବୁ ବାହାରକୁ ସବୁ ଯିବ ନାଇଁ ବରଫ ବରଫ ଦିଆଯାଇଛି ବରଫ ଭିତରେ ସବୁ ମାଛ ଗୁଡ଼ା ସବୁ ସମୁଦ୍ର ମାଛ ଗୁଡ଼ା ଯେଉଁଟା ସପ୍ଲାଏ ହେଉଛି ଗୋଟେ ଦେଖନ୍ତୁ ୱାଓ ଦେଖନ୍ତୁ ମାଛ ଏଠି ମାଛ ସବୁ କୁଆଡ଼େ ସପ୍ଲାଏ ହେଉଛି ସବୁ ଭାଇ ଆନ୍ଧ୍ରା ଆମ ଓଡ଼ିଶା ଭିତରେ ନାଇଁ ୱାଓ ଦେଖନ୍ତୁ ଏଇଟା ହେଉଛି ଆଇସି ଗୁଡ଼ା ମାଛ ଏ ଗୋଟେ ଗାଡ଼ିରେ ଲୋଡ୍ ଉପରେ ହେଇଛି ଦେଖ ଶୁଖୁଆ ଏଇଟା ଶୁଖୁଆ ହେଇଗଲାଣି ଶୁଖୁଆ ଶୁଖୁଡ଼ା ଏଇଟା ସବୁ ଶୁଖୁଆ ହେଇଛି ଶୁଖୁଆ ହେଇସାରିଛି ଏଠି ଗୋଟେ ଲୋଡ୍ ଚାଲିଛି ଦେଖନ୍ତୁ ଶୁଖୁଆ କେମିତି ବାପା ଏଠି ପୁରା ଗଦା ଗୋଳି ଥୋଇଛନ୍ତି ଶୁଖୁଆ ଦେଖୁଛନ୍ତି ଗଦା ଶୁଖୁଆ ପୁରା ଗଦା ହେଇଛି ଏଇଟା ବର୍ତ୍ତମାନ ଲୋଡ଼ ଏଇଠି ସବୁ ଚାଲୁଛି ହୁମା ମାର୍କେଟରୁ ସବୁ ଯିବ ହୁମା ଏଇଟା ହେଉଛି ହୁମା ପାଖରେ କୋଡ଼ମପେଟା ଦେଖନ୍ତୁ ପୁରା ବୋଝ ବୋଝ ଥୁଆ ହେଇଛି ସବୁ ଶୁଖୁଆ ଏଇଟା ସବୁ ଲୁଣି ଶୁଖୁଆ ଅଲରେଡ଼ି ଶୁଖୁଆ ତିଆରି ହେଇଛି ସବୁ ଏବେ ସପ୍ଲାଏ ହେଉଛି ସବୁ ଗାଡ଼ିରେ ଯାଉଛି ଏବେ ସବୁ ସେଇ ମାର୍କେଟକୁ ଯିବ ତା'ପରେ ସବୁ ବିକ୍ରି ହେବ ବଢ଼ିଆ ଅଛି ଦେଖନ୍ତୁ କେମିତି ସବୁ ଶୁଖୁଆ ଗୁଡ଼ାକ ଧରିକି ସବୁ ଯେଉଁଗୁଡ଼ା ଶୁଖା ହେଇଛି ବାଲିରେ ତାକୁ ଫ୍ରେଶ୍ ହେଲା ପରେ ମାନେ ସଫା କରିକି ତାକୁ ଉପରକୁ ସବୁ ଆଣୁଛନ୍ତି ପ୍ୟାକିଂ କରିବା ପାଇଁ ଏସବୁ କୁଣ୍ଡ ଗୁଡ଼ାକ ଏଠି ସବୁ ଶୁଖୁଆ ଦେଇଛି ସବୁ କେତେ ବାପା ଇ ବାପାରେ ଦେଖନ୍ତୁ କେମିତି ପୁରା ସମୁଦ୍ର ବାଲି ଉପରେ ଟୋଟାଲ ଶୁଖୁଆ ମାଳ ସବୁ ଶୁଖେଇଛନ୍ତି ସବୁ ଶୁଖୁଆ ଗୁଡ଼ା ଗଦେଇଛନ୍ତି ଆଉ ଏଇଟା ସବୁ ନେଇକି ଯାଉଛନ୍ତି ଆଉ ଏବେ ଆସନ୍ତୁ ଦେଖିବା କେମିତି ବର୍ତ୍ତମାନ ସମୁଦ୍ର କୂଳରେ ବା ସମୁଦ୍ର ବାଲିରେ ଯେଉଁ ଶୁଖୁଆ ଗୁଡ଼ାକ କେମିତି ଶୁଖଉଛନ୍ତି ବା ଶୁଖୁଆ ତ ଶୁଖୁନାହାନ୍ତି ମାଛକୁ ଶୁଖିଲା ପରେ ଶୁଖୁଆ ହେଇଯାଉଛି ଶୁଖିଲା ପରେ ଶୁଖୁଆ ହେଇଯାଉଛି ସେଇଟା ଆଉ କିଛି ନାହିଁ ଦେଖନ୍ତୁ ଜାଲ ଜାଲ ପଡ଼ିଛି ଜାଲ ଉପରେ ମାଛ ଗୁଡ଼ିକୁ ଆଣିକି ସକାଳେ ଯେତେବେଳେ ଯେଉଁ ଆଣୁଛନ୍ତି ଯେଉଁ ସାମୁଦ୍ରିକ ମାଛ ଗୁଡ଼ିକ ଯାଉଛନ୍ତି ଯେଉଁ ଡଙ୍ଗା ନେଇକି ଯାଉଛନ୍ତି ସେମାନେ ସକାଳୁ ଆସିଲା ପରେ ଏମାନେ କ'ଣ କରନ୍ତି ଏମିତି ସବୁ ନିଲାମ କରିକି ନିଜ ନିଜ ଭାଗ୍ୟରେ ଯାହା ପଡ଼ୁଛି ଆଉ ସେମାନେ ବିଜନେସ୍ ଆକାରରେ ଯେଉଁଗୁଡ଼ାକ ନିଜ ନିଜ ଯାହାର ପଡ଼ୁଛି ସେମାନେ କ'ଣ କରୁଛି ଜାଲ ଏଠି ପଡ଼ିଛି ଜାଲ ଉପରେ ଏଗୁଡ଼ାକ ସବୁ ଏମିତି ପକାଇ ଦେଉଛନ୍ତି ଶୁଖିଗଲା ପରେ ତାକୁ ନେଇକି ଫ୍ରେଶ୍ କରାଯାଉଛି ଫ୍ରେଶ୍ ନା କାରଣ ବାଲି ଲାଗିକି ରହୁଛି ନା ଫ୍ରେଶ୍ କଲା ପରେ ତାକୁ ଗଦା କରିକି ନେଇକି ସପ୍ଲାଏ କରାହେଉଛି ଦେଖନ୍ତୁ ପୁରା ଚାରିଆଡ଼େ ଦେଖନ୍ତୁ କେମିତି ଶୁଖେଇଛନ୍ତି ଆପଣ ଦେଖନ୍ତୁ ନିଜେ ବଢ଼ିଆ ଲାଗୁଛି ନା ଆଉ ଯେଉଁମାନଙ୍କର ଶୁଖୁଆ ଯେଉଁମାନଙ୍କୁ ପ୍ରିୟ ବିଭିନ୍ନ ଭେରାଇଟିର ଶୁଖୁଆ ମାଛ ଧରାହେଉଛି ଚାଲନ୍ତୁ ଦେଖିବା ଆସନ୍ତୁ ବର୍ତ୍ତମାନ ଦେଖିବା ମାଛ ଧରାହେଉଛି
ରେଡ଼ି ରେଡ଼ି। ଆରେ ବାହ ଏ ସମୁଦ୍ର ଦେଖନ୍ତୁ, ଆପଣ ପ୍ରିଭିଅସ୍ ଭିଡ଼ିଓ ଦେଖି ମୁଁ ଆପଣଙ୍କୁ ଦେଖେଇଛି, ଭିଡ଼ିଓ ଦେଖିଛି ପୁରମପେଟାର, ଏଇଟା କେତେ ସବୁ କେଉଁ ତା ଜୋଗ୍ରାଫି କେମିତି ଚେଞ୍ଜ ହେଇଛି ଦେଖନ୍ତୁ, ପୁରା ଟୋଟାଲ୍ ମ୍ୟାପ୍ ଜୋଗ୍ରାଫି ଯେ ତା'ର ଚେଞ୍ଜ ହେଇଯାଇଛି। ଏଇଟା ସବୁ ସମୁଦ୍ର ଢେଉ ଏଇଠି ମାରୁଥିଲେ ଆମେ ଯେଉଁଠି ଠିଆ ହେଇ ବର୍ତ୍ତମାନ ଚାଲି ଯାଉଛୁ। ତ ଏଇଠି ଦେଖନ୍ତୁ ସମୁଦ୍ର ତ କୂଳକୁ ଆପଣ ଆସିବେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନେ ତା'ର କିଛି ପରିବର୍ତ୍ତନ ଘଟୁଛି। ବର୍ତ୍ତମାନ ମାଛ ଡଙ୍ଗା ଧରିକି ସବୁ ମାଛ ମାରିକି ସବୁ ଆସୁଛନ୍ତି, ଏବେ ସବୁ ଜାଲ କେମିତି ଝାଡ଼ୁଛନ୍ତି ଦେଖନ୍ତୁ, ଜାଲ ଝାଡ଼ୁଛନ୍ତି, ମାଛ ଯାହା ପଡ଼ିଲା ସେ ଯାହା ଯାହା ସବୁ ଆଣିଥିଲେ ନେଇକି ତାକୁ ପୁଣି ଶୁଖେଇବେ। ୱାଓ ୱାଓ ମସ୍ତ। ଦେଖନ୍ତୁ କଥା ହେଇଛି ମାଛ, ଦେଖନ୍ତୁ ମାଛ କେମିତି ପଡ଼ିଛି ବାବା, ଏବେ ସବୁ ନଗଦ ମାଛ, ଏଇଟା ଦେଖନ୍ତୁ ଜାଲୁରୁ ଖୋଲା ହେଉଛି, ଆପଣ ଦେଖନ୍ତୁ କେମିତି ମାଛ। ୱା ସକାଳ ମାଛ ମରିଯାଇ, ନା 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 ଏଇଟା ସକାଳ ମାଛ ମାନେ ସମୁଦ୍ର ଭିତରେ ସେ ଦିନ ଯାଉଛନ୍ତି ନା, ସବୁ ମାରିକି ରଖୁଛନ୍ତି ଡଙ୍ଗା ଭିତରେ, ତାପରେ ଏବେ ଆଣିକି ବର୍ତ୍ତମାନ ଏଠି ଝାଡ଼ୁଛନ୍ତି ଏଠି, ଏବେ ଡଙ୍ଗା ଲଗେଇକି ଦେଖନ୍ତୁ ଡଙ୍ଗା ଲାଗିଲା, ଡଙ୍ଗା ଲାଗି ଆସି ବର୍ତ୍ତମାନ ଝାଡ଼ୁଛନ୍ତି। ସେଟା ଏମିତି ଆମକୁ ମାଗଣା ଦେଇଦିଅନ୍ତୁନି ନା, କୁଆଡ଼େ ଛିଟିକି ପଡ଼ୁଛି, ଦେହରେ ବି ବେଳେ ବେଳେ ପଡ଼ିଯିବ ଆସଡ଼େ। ୱା ଦେଖନ୍ତୁ ଚାଲ ଏ ଭାବ ଏ ମାଛ ଏଇଠି ଦେଖ, ଏଇଠି ଦେଖ କେତେ ମାଛ ଗଦା ହେଇଛି, ଏଇ ଡଙ୍ଗା ଆସିଥାଏ, ଡଙ୍ଗା ଉପରେ ଫୁଲ ମାଛ ହେଇଛି। ଏଇ ଡଙ୍ଗାରେ ଦେଖ, ଡଙ୍ଗାରେ ମାଛ ମାରିକି ଆଣୁଛୁ, ଏଇ ଡଙ୍ଗା ଉପରେ ମାଛ ପଡ଼ିଛି ଦେଖ, ଛୁଆମାନଙ୍କୁ ଜମାରୁ ଛୁଆମାନଙ୍କୁ ଭୟ ନାହିଁ, ଆମକୁ ଭାରି ଭୟ ଲାଗୁଛି, ଏମାନେ ସମୁଦ୍ର କୂଳରେ ରହି ପୁରା ଭୟ ପୁରା ଛଡ଼ା ହେଇଗଲେଣି, ନିର୍ଭୟ, ପାଣିକି ଦେଖିଲେ ଭୟ ଲାଗୁଛି ଆମକୁ, ଦେଖୁନାହାନ୍ତି କେମିତି ଦେଖନ୍ତୁ ଏଠି କେମିତି ମାଛ ବର୍ତ୍ତମାନ ଡଙ୍ଗାରୁ ଆଣୁଛନ୍ତି କାନ୍ଧେଇକି, ଦେଖନ୍ତୁ ବାପରେ ଆପଣ ନିଜେ ଦେଖନ୍ତୁ କେତେ ମାଛ ଅଛି, କେତେ 1, 2, 3, 6 ଜଣ, 6 ଜଣ କାନ୍ଧେଇକି ନେଇକି ଯାଉଛନ୍ତି ମାଛକୁ, ମାନେ ଗୋଟେ ମାଛ ନୁହଁ ସେଇଟା, ସେ ଜାଲରେ ମାଛ ପଡ଼ିଛି ଫୁଲ୍ ପୁରା ମାଛ, 6 ଜଣ ଖଣ୍ଡେ କାନ୍ଧେଇକି ଆଣୁଛନ୍ତି, ଚିନ୍ତା କରନ୍ତୁ କେତେ କ୍ୱିଣ୍ଟାଲ ମାଛ ପଡ଼ିଥିବ, ଚାଲନ୍ତୁ ପାଖକୁ ଯିବା। ପୁରା ଫ୍ରେସ୍ ମାଛ ଫୁଲ ଅଛନ୍ତି ମାଛ ଭିତରେ, ସେଥିପାଇଁ ସମୁଦ୍ର କୂଳରେ ଥିବା ଲୋକମାନେ ବହୁତ ଆକ୍ଚୁଆଲି ଦେଖିବା ପାଇଁ ସିନା ଏମିତି ଦେଖାଯାଉଛନ୍ତି, କିନ୍ତୁ ଏମାନଙ୍କର ପାଖରେ ବହୁତ ପଇସା ଅଛି, କାରଣ ଏମାନେ ଡେଲି ରୋଜଗାର କରୁଛନ୍ତି, ଡେଲି ମାଛ ମାରିକି ସମୁଦ୍ର ମାଛ ଆଣିକି ସବୁ ମାର୍କେଟରେ ବିକ୍ରି କରୁଛନ୍ତି, ମାଛ ବିକ୍ରି କରୁଛନ୍ତି, ଯେଉଁଟା ବଳି ପଡ଼ୁଛି ତାକୁ ସାଙ୍ଗେ ସାଙ୍ଗେ ସେମାନେ ତାକୁ ଶୁଖୁଆ ବନେଇ ଦେଉଛନ୍ତି, ଶୁଖୁଆ ବନେଇଲା ପରେ ପୁଣି ତାକୁ ମାର୍କେଟକୁ ପଠେଇ ଦେଉଛନ୍ତି। ଆଉ ଜାଣିଛନ୍ତି ହୁମା ତ ହେଉଛି ବଡ଼ ଓଡ଼ିଶାର ବଡ଼ ମାର୍କେଟ, ଶୁଖୁଆ ମାର୍କେଟ, ଏଇଟା ହୁମା ପାଖରେ, ହୁମା ଏଇଠୁ ମାତ୍ର 2 କିଲୋମିଟର, ଏଇଟା ହୁମା ହୁମା ଶୁଖୁଆ ମାର୍କେଟଟା 2 କିଲୋମିଟର ଏଇଟା, କିନ୍ତୁ ଏଇଟା ହୁମା ପାଖରେ ପଡ଼ମପେଟା।
ଯେଉଁମାନେ ସମୁଦ୍ର ମାଛ ଖାଇବାକୁ ପସନ୍ଦ କରୁଛ ଆଉ କିମ୍ବା ଶୁଖୁଆ ଖାଇବାକୁ ପସନ୍ଦ କରୁଛ, ମୋତେ କମେଣ୍ଟ ବକ୍ସରେ ଜଣା, ମୁଁ ଆଡ୍ରେସ୍ ବତେଇଦେବି, ଆସିକି ସେଠୁ ନେଇକି ଯିବେ। ଓକେ, ରାଜଭାଇ ଭିଡ଼ିଓକୁ ଏଇଠି ରଖିବା, ଭିଡ଼ିଓ ବହୁତ ଲଙ୍ଗ ହୋଇଗଲାଣି। ରାଜଭାଇ ବିଦାୟ ଦିଅନ୍ତୁ, ନମସ୍କାର, ବାଏ ବାଏ, ଟେକ୍ କେୟାର।